ପିଲାମାନେ ଆଜି ତୁମ ମାନସାଙ୍କ ବହିର ବିବିଧ ପ୍ରଶ୍ନ କ ତୃତୀୟ ଶ୍ରେଣୀର ଆଲୋଚନା କରିବା। ଏଇଟା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ମାନସାଙ୍କ ବହିର ବିବିଧ ପ୍ରଶ୍ନ କ ତୃତୀୟ ଶ୍ରେଣୀ ନିମନ୍ତେ ଏହି ଭିଡ଼ିଓଟି ଅଟେ। ତାହେଲେ ଦେଖ ପିଲାମାନେ ଆମେ ଆରମ୍ଭ କରିବା ଏକ ନମ୍ବରରୁ। ଏକ ନମ୍ବର ଆମକୁ କହିଛି ଯେ 160ଟି କମଳାର ମୂଲ୍ୟ ଯଦି 240 ଟଙ୍କା ହୁଏ ତେବେ 40ଟି କମଳାର ମୂଲ୍ୟ କେତେ। ଏଇଟା ତୁମେ ଦୁଇ ପ୍ରକାର କରିପାରିବ, ଗୋଟେ ବିଜୟ କରିକି ଆଉ ଗୋଟେ ହରଣ କରିକି। ଦେଖ ଆମେ ପ୍ରଥମେ ଯଦି ବିଜୟ କରିବା କେମିତି ଲେଖିବା, 160ଟି କମଳାର ମୂଲ୍ୟ 240 ଟଙ୍କା, ତାପରେ କ'ଣ କରିବା 160କୁ ଆମେ ଅଧା କରିଦେବା। କ'ଣ ହେବ 80ଟି କମଳାର ମୂଲ୍ୟ 240କୁ ବି ଅଧା କରିଦେବା 120 ଟଙ୍କା ହେବ। ତାପରେ ପୁଣି ଥରେ ଆମେ ଅଧା କରିବା 40କୁ, 80କୁ ଅଧା କରିଦେବା 40 ହେଇଯିବ। 40ଟି କମଳାର ମୂଲ୍ୟ କ'ଣ ହେବ, ପୁଣି 120କୁ ଅଧା କରିଦେବା 60 ଟଙ୍କା ହେବ। ଏଣୁ ଆମ ଉତ୍ତର 60 ଟଙ୍କା। ଆଉ ଆମେ ହରଣ କରି ମଧ୍ୟ ବାହାର କରିବା। ହରଣ କଲେ କେମିତି କରିବା ନା, 160ଟି କମଳା କହିଛି, ଆମକୁ 40ଟି କମଳାର ମାଗିଛି, ଏଣୁ 160 ହରଣ 40 କରିବା। କ'ଣ ହେବ, 4 ଗୁଣା କମିଯାଉଛି, ଏଣୁ କ'ଣ କରିବା ପୁଣି 240 ହରଣ 4 କରିବା 60 ଆମର ଉତ୍ତର ବାହାରିବ। ତାପରେ ଦୁଇ ନମ୍ବର ଆମକୁ କହୁଛି ଯେଉଁ କ୍ରମରେ ସଂଖ୍ୟାଗୁଡ଼ିକ ଲେଖାଯାଇଛି ପରବର୍ତ୍ତୀ ସଂଖ୍ୟାଟି ଲେଖ। ପ୍ରଥମେ ଦେଖ ପିଲାମାନେ କ'ଣ ଅଛି, 5 ଅଛି, 5 ପାଞ୍ଚରେ 2 ଯୋଗ ହେଲା, 5ରେ 2 ଯୋଗ ହୋଇକି ହେଲା 7, 7ରେ 4 ଯୋଗ ହେଲା, 7ରେ 4 ଯୋଗ ହୋଇକି ହେଇଗଲା 11, 11ରେ 8 ଯୋଗ ହୋଇକି 19 ହେଲା। ଦେଖ ଏଇଠି 2, 2 ଦୁଣେ 4, 4 ଦୁଣେ 8, ଏଣୁ 8 ଦୁଣେ କେତେ ହେବ 16 ଯୋଗ ହେବ। 19ରେ କେତେ ଯୋଗ ହେବ, 16 ଯୋଗ ହେବ, 9 15 5, 1 ହାତରେ 1 1 2 1 3 35। ଏଣୁ ଆମେ କେତେ ଲେଖିବା, ଏଇ 19 ପରେ ଲେଖିବ 35। ତାପରେ 3 ନମ୍ବର କହୁଛି 2ଟି କ୍ରମିକ ସଂଖ୍ୟାର ଯୋଗଫଳ 67 ହେଲେ ସଂଖ୍ୟା 2ଟି କେତେ। 2ଟି କ୍ରମିକ ସଂଖ୍ୟାର ଯୋଗଫଳ 67 ଦେଇଛି, ଏଣୁ ଆମେ ପ୍ରଥମ ସଂଖ୍ୟା କେମିତି ବାହାର କରିବା ନା 67ରୁ 1 ବିଯୋଗ କରିବା, 67 ବିଯୋଗ 1 କରିବା, ପୁଣି ହରଣ 2 କରିବା। କାହିଁକି 1 ବିଯୋଗ କରିଦେଲା ପରେ ସଂଖ୍ୟା 2ଟି ସମାନ ହୋଇଯାଆନ୍ତି, ଯେହେତୁ ସେ 2ଟି କ୍ରମିକ ସଂଖ୍ୟା ଥାନ୍ତି। ଏଣୁ 66 ହରଣ 2 କଲେ କେତେ ହେବ, 33 ହେବ। ପ୍ରଥମ ସଂଖ୍ୟା ହେଉଛି 33, ତା'ର ଦ୍ୱିତୀୟ ସଂଖ୍ୟା କେତେ, 1 ଅଧିକ କ୍ରମିକ ସଂଖ୍ୟା, ଏଣୁ 33 ଯୋଗ 1 34। ଅତଏବ ସଂଖ୍ୟା 2ଟି କେତେ, 33 ଓ 34। ତାପରେ 4 ନମ୍ବର ଆମକୁ କହିଛି ଯେ 435ରେ କେତୋଟି 435 ମିଶିଲେ 43,500 ହେବ। ଏଣୁ ଦେଖ 435ରେ ଏଇଟା ତା'ର 100 ଗୁଣା ହେଇଛି, ଏଣୁ 100ଟି 435ର ଯୋଗଫଳ ହେଉଛି 43,500। ଏଣୁ ପ୍ରଥମେ ଗୋଟିଏ ଅଛି, ଏଣୁ ଆମେ 100ଟି ଲେଖିବାନି, ଗୋଟିଏ କମ୍ କରିକି କ'ଣ ଲେଖିବା, ଅନେଶ୍ୱତଟି ଲେଖିବା। 435ରେ ଅନେଶ୍ୱତଟି 435 ମିଶିଲେ 43,500 ହେବ। ତାପରେ 5 ନମ୍ବର, ତୁମ ବିଦ୍ୟାଳୟର ସଦସ୍ୟ ସଂଖ୍ୟା ଦେଇଛି 15। ତାପରେ କହିଲା ଯେ ତୁମ ପରିବାରରେ କେତେ ସଦସ୍ୟ ସଂଖ୍ୟା 15, ତୁମ ଘରେ ତୁମମାନଙ୍କ ପାଇଁ 20 ଦିନର ଖାଦ୍ୟ ଅଛି, ତୁମ ଘରକୁ 5 ଜଣ ବନ୍ଧୁ ଆସିଲେ ସେହି ଖାଦ୍ୟକୁ କେତେ ଦିନରେ ଖାଇବେ। ଆଚ୍ଛା 15 ଜଣଙ୍କର ଖାଦ୍ୟ ଅଛି କେତେ ଦିନର, 20 ଦିନର, 15 ଜଣ ଖାଆନ୍ତି 20 ଦିନରେ, ଏଣୁ 1 ଜଣ ଖାଇଲେ କ'ଣ ଅଧିକ ଦିନ ଯିବ ନିଶ୍ଚିତ ଭାବରେ, ଏଣୁ 15 ଗୁଣ 20 କରିବ 300 ଦିନ, ମାନେ ଜଣର 1 ଜଣ ଖାଇବା ପାଇଁ 300 ଦିନର ଖାଦ୍ୟ ଅଛି। ଏବଂ ଆମ ଘରରେ 15 ଜଣ ଥିଲେ, ପୁଣି 5 ଜଣ ଆସିଲେ, କେତେ ଜଣ ହୋଇଗଲେ ନା 20 ଜଣ ସଦସ୍ୟ ହୋଇଗଲେ, ଏଣୁ 20 ଜଣ କେତେ ଦିନରେ ଖାଇବେ, 300 ହରଣ 20 କରିବା ସମାନ 15 ଦିନ ବାହାରିବ। ଅତଏବ ଲେଖିବା 20 ଜଣ ସେହି ଖାଦ୍ୟକୁ 15 ଦିନରେ ଖାଇବେ। ତାପରେ 6 ନମ୍ବରରେ ଆମକୁ କହିଛି ଯେ 4 ବର୍ଷ ପୂର୍ବେ ତୁମ ବାପା ଓ ମାଆଙ୍କର, ତୁମେ ଏଠାରେ ନାହଁ ପିଲାମାନେ ଦେଖିବ, ତୁମର ବାପା ଓ ମାଆ ଖାଲି ଦେଇଛି ହେଲା, ବୟସ ମିଶି 75 ବର୍ଷ ଥିଲା। 5 ବର୍ଷ ପରେ ସମସ୍ତଙ୍କ ମିଶି ବର୍ଷ କେତେ ହେବ, ଦେଖ 4 ବର୍ଷ ପୂର୍ବେ କହିଛି, ନୁହଁ ଆମେ ବର୍ତ୍ତମାନ ବୟସ ବାହାର କରିବା। 4 ବର୍ଷ ପୂର୍ବେ ବାପା ଓ ମାଆଙ୍କର ବୟସ 75 ବର୍ଷ, ବର୍ତ୍ତମାନ କ'ଣ ହେବ, ଦେଖ 4 ବର୍ଷ ପୂର୍ବେ ଥିଲା, ଏଣୁ ବର୍ତ୍ତମାନ 4 ବର୍ଷ ବାପା ବି ବଢ଼ିଛନ୍ତି ଓ ମାଆ ବି ବଢ଼ିଛନ୍ତି, ଏଣୁ 4 ଯୋଗ 4 କରିବା, 2 ଥର ଆମେ ଯୋଗ କରିବା, କାହିଁକି ନା ମାଆଙ୍କର ବୟସ 4 ବଢ଼ିଛି, ବାପାଙ୍କର ବୟସ 4 ବଢ଼ିଛି, ବୁଝିଗଲା। 75 ରୁ 8 ଯୋଗ କରିବା କେତେ ହେଇଯିବ, 83। ତାପରେ 5 ବର୍ଷ ପରେ କହିଛି, ପୁଣି 5 ବର୍ଷ ପରେ ବାପାଙ୍କର ବୟସ ବି 5 ବଢ଼ିଯିବ, ମାଆଙ୍କ ବୟସ ବି 5 ବଢ଼ିଯିବ, ଏଣୁ 85ରେ ଆମେ 83ରେ କ'ଣ କରିବା, 5କୁ 2 ଥର ଯୋଗ କରିବା ବା 10 ଯୋଗ କରିବା, ସମାନ କେତେ ହେଇଯିବ, 93 ବର୍ଷ। ତାପରେ 7 ନମ୍ବର, ତୁମ ବିଦ୍ୟାଳୟ ପ୍ରାଙ୍ଗଣରେ
ସମାନ ସଂଖ୍ୟକ ମୋଟରସାଇକେଲ ଓ ରିକ୍ସା ଅଛି। ମୋଟରସାଇକେଲ ହେଲା ସମାନ ସଂଖ୍ୟକ ଅଛି, ଦେଖ ସେମାନଙ୍କର ଚକ ସଂଖ୍ୟା 135, ମାନେ କେତୋଟି ଚକ ନା ମୋଟରସାଇକେଲର 2ଟି ଚକ ଆଉ ରିକ୍ସାର 3ଟି ଚକ, ମୋଟ 5ଟି ଚକ, ଦୁଇଟା ସମାନ ସଂଖ୍ୟକ ଏଣୁ ଅଛି। ଏଣୁ ଯାନ ସଂଖ୍ୟା କ'ଣ 5, ଗୋଟେ ଚକରେ 5 ହେଉଛି, ମାନେ ଗୋଟେ ଯାନରେ 5ଟି ଚକ ହେଉଛି ଆମେ ଯଦି ମିଶାଇଦେବା ରିକ୍ସାର ଆଉ ମୋଟରସାଇକେଲର। ଏଣୁ 135 ଅଛି, 135କୁ ଆମେ 5 ଦ୍ୱାରା ହରଣ କରିବା, କାହିଁକି ନା ସମାନ ସଂଖ୍ୟକ ଅଛି କହିଛି। ଏଣୁ ଆମେ 2 ଚକ ସଂଖ୍ୟାକୁ ମିଶାଇଦେଲେ ମୋଟରସାଇକେଲର 2ଟି ଆଉ ରିକ୍ସାର 3ଟି, 5 ଦ୍ୱାରା ହରଣ କଲେ 27 ବାହାରିଲା। ଏଣୁ 27ଟି ମୋଟରସାଇକେଲ ବି ଅଛି ଆଉ 27ଟି ରିକ୍ସା ବି ଅଛି, କାହିଁକି ଆମକୁ ସମାନ ସଂଖ୍ୟକ କହିଛି। ତାପରେ 8 ନମ୍ବର କହୁଛି, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଛି 92, ସେହି ସଂଖ୍ୟାରେ କେଉଁ ସଂଖ୍ୟାର 6 ଗୁଣ ମିଶିଲେ 100 ହେବ। ଆମେ ପ୍ରଥମେ କେଉଁ ନିକଟବର୍ତ୍ତୀ ସଂଖ୍ୟାଟି ବାହାର କରିବା, ନିକଟବର୍ତ୍ତୀ 2ଟି ସଂଖ୍ୟାର ଯୋଗଫଳ 92 ଦେଇଛି, ଏଣୁ 2 ଦ୍ୱାରା ହରଣ କଲେ ସେହି ସଂଖ୍ୟାଟି ବାହାରିଯିବ। ହେଲା, ସଂଖ୍ୟାଟି ଆମେ କ'ଣ 92 ହରଣ 2 ସମାନ 46 ବାହାରିଗଲା। ଆଚ୍ଛା, 46ରେ କେଉଁ ସଂଖ୍ୟାର 6 ଗୁଣ ମିଶିଲେ 100 ହେବ, ପ୍ରଥମେ କେଉଁ ସଂଖ୍ୟା ମିଶିଲେ 100 ହେଉଛି ବାହାର କରିବା, 100 ବିଯୋଗ 46 କରିବା 54 ହୋଇଗଲା। 54 ଉତ୍ତର ନାହିଁ, କାହିଁକି କେଉଁ ସଂଖ୍ୟା ମିଶିଲେ କହିନି, କେଉଁ ସଂଖ୍ୟାରେ 6 ଗୁଣ ମିଶିଲେ କହୁଛି। ଏଣୁ କେଉଁ 54ଟା କେଉଁ ସଂଖ୍ୟାର 6 ଗୁଣ, ଆମେ 54 ହରଣ 6 କରିବା ସମାନ 9, 54 ହେଉଛି 9ର 6 ଗୁଣ, ଅତଏବ ଆମର ଏନ୍ସର୍ ଆସିଗଲା ସେହି ସଂଖ୍ୟାରେ 9ର 6 ଗୁଣ ମିଶିଲେ 100 ହେବ, କହୁଛି ସଂଖ୍ୟାରେ 9ରେ, ବୁଝିଗଲ। ତାପରେ ଦେଖ 9 ନମ୍ବର ଆମକୁ କହୁଛି ଯେ ଗୋଟିଏ ବାକ୍ସରେ ସମାନ ମୂଲ୍ୟର 50 ପଇସି, 25 ପଇସି, 20 ପଇସି ଓ 10 ପଇସି ଅଛି। ଯଦି ମୁଦ୍ରା ଗୁଡ଼ିକର ସଂଖ୍ୟା 84 ହୁଏ ତେବେ ପ୍ରତ୍ୟେକ ମୁଦ୍ରାର ମୂଲ୍ୟ କେତେ, ଦେଖ ପିଲାମାନେ ସମାନ ମୂଲ୍ୟର କହିଛି, ମାନେ ଯଦି 2 ଟଙ୍କା ଥିବ ଏଇଟା ବି 2 ଟଙ୍କା ଥିବ, 25 ପଇସା ବି 2 ଟଙ୍କା ଥିବ, 20 ପଇସା ବି 2 ଟଙ୍କା, 10 ପଇସା ବି 2 ଟଙ୍କା ଥିବ, କାହିଁକି ଆମକୁ ମୂଲ୍ୟ ସମାନ କହିଛି, ବୁଝିଗଲା। ତାହେଲେ ଦେଖ ଆମେ 1 ଟଙ୍କା ନେଇଯିବା, ଯଦି ସମସ୍ତଙ୍କ ମୁଦ୍ରାର ମୂଲ୍ୟ ଆମେ 1 ଟଙ୍କା ନେଇଯିବା, 50 ପଇସା କେତୋଟି ଦରକାର ଆମକୁ 2ଟି ଦରକାର, 25 ପଇସା କେତୋଟି ଦରକାର 4ଟି ଦରକାର, 20 ପଇସା କେତୋଟି ଦରକାର 5ଟି ଦରକାର, 10 ପଇସା କେତୋଟି ଦରକାର 1 ଟଙ୍କା ହେବା ପାଇଁ 10 ଦରକାର, ମାନେ ମୋଟ ଆମେ ମୁଦ୍ରା ସଂଖ୍ୟାକୁ ଯୋଗ କରିବା 2 + 4 + 5 + 10 କରିବା 21ଟି ହେଉଛି। ଏଣୁ 1 ଟଙ୍କା ହେବା ପାଇଁ 21ଟି ମୁଦ୍ରା ଲାଗୁଛି, ଆମକୁ ମୁଦ୍ରା ଗୁଡ଼ିକର ସଂଖ୍ୟା 84 ଦେଇଛି, ଏଣୁ ଆମେ କ'ଣ କରିବା 84 ହରଣ 21 କରିଦେବା ମାନେ 4। ଏଣୁ ଦେଖ 1 ଟଙ୍କାରେ 21 ହୋଇଥିଲା ମାନେ 84 ଅଛି, ଏଣୁ 84 ହରଣ 21 କରିବା 4 ହେଲା, ଏଣୁ ପ୍ରତ୍ୟେକ ମୁଦ୍ରାର ମୂଲ୍ୟ କେତେ 4 ଟଙ୍କା। ତାପରେ 10 ନମ୍ବର କରିବା ଆମେ, 10 ନମ୍ବରରେ ଆମକୁ ଦେଇଛି ଯେ 3005ରେ କେତେ ଯୋଗ କଲେ 30050 ହେବ। ଏଇଟା ମଧ୍ୟ 2 ପ୍ରକାର କରିପାରେ, ଦେଖ 3005ର 10 ଗୁଣ ହେଉଛି 30005, ଏଣୁ 3005 ମିଶିଛି, ଏଣୁ ଆଉ 9ଟି 3005 ଯୋଗ କଲେ କେତେ 30050 ହେବ। ଏଣୁ ଆମେ କ'ଣ କରିବା 3005 ଗୁଣନ 9 କରିପାରିବା 27045 ବାହାରିବ। ବା ଆମେ ଆଉ କେମିତି କରିପାରିବା ନା 30000 ଏଥିରେ କେତେ ମିଶିଲେ ଏତିକି ହେବ କହୁଛି, 30050ରୁ 3005 ବିଯୋଗ କରିପାରିବା, ବିଯୋଗ କରିକି ମଧ୍ୟ ବାହାର କରିପାରିବା। ହେଲା, ଦେଖ ଏଇଠି ବିଯୋଗ କରାଯାଇଛି, 30050 ବିଯୋଗ 3005 ସମାନ ସେଇ ସମାନ ଉତ୍ତର ଆସିବ 27045। 2ଟି ପ୍ରକାର ଆମେ ଏହାର ଉତ୍ତର ବାହାର କରିପାରିବା। ତାପରେ 11 ନମ୍ବର କହିଛି, 11 ନମ୍ବର କହିଛି ଯେ ସଂଖ୍ୟା ଦେଇଛି, ଦେଖ ପିଲାମାନେ ଏଇଠି ମଝିରେ ଗୁଣନ 0 ଦେଇଛି, ଏଣୁ ଆମକୁ ଆଉ କିଛି ଦେଖିବାର ନାହିଁ, ସବୁ ଗୁଣନ ଚିହ୍ନ ଅଛି, ଏଣୁ ଆମେ ସିଧା 0 ଲେଖିବା, ଠିକ୍ ଅଛି। ତାପରେ 12 ନମ୍ବର, 990ରୁ ଏକକ ସ୍ଥାନର ଅଙ୍କଟି ଲିଭାଇ ଦେଲେ ତା'ର ମୂଲ୍ୟ କେତେ କମିଯିବ। ଆଚ୍ଛା, ପ୍ରଥମେ କେତେ ଅଛି ତା'ର ମୂଲ୍ୟ 990 ଅଛି, ଆମେ ଏକକ ଅଙ୍କ 0 ଅଛି, 0କୁ ଲିଭାଇ ଦେଲେ କେତେ ଯିବ 99 ହେଇଯିବ, ଏଣୁ 990ରୁ 99 କେତେ କମ୍ ହେଲା, ବିଯୋଗ କରିବା 990 ବିଯୋଗ 99 ସମାନ 891, ଏଣୁ ଆମେ ଲେଖିବା 990ରୁ ଏକକ ଅଙ୍କ ଲିଭାଇଲେ ମୂଲ୍ୟ ତା'ର 891 କମିଯିବ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କର। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।